ନଦିଆ ଗଗନ ସ୍ଥଳେ ଗୌରଚନ୍ଦ୍ର ଉଦୟ ହେଲେ ଭାଗ୍ୟବତୀ ସଚୀ ମାତାର କୂଳେ। ହେ ଭାଗ୍ୟବତୀ ସଚୀ ମାତାର କୋଳେ। ଭାଗ୍ୟବତୀ ସଚୀ ମାତାର। ନାମ ସଂକୀର୍ତ୍ତନରେ ସମସ୍ତେ ବିଭୋର, ଭାବ ଓ ଭକ୍ତିରେ ତଲ୍ଲୀନ। କିଏ ଉପରକୁ ହାତ ଟେକି ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛି ତ କିଏ ମୃଦଙ୍ଗ ବଜାଇ ନିମଗ୍ନ ହେଉଅଛି, ଆଉ କିଏ ଝାଞ୍ଜ ଓ ଗିନି ତାଳରେ ନୃତ୍ୟ କରୁଛି। କି ଅପୂର୍ବ ସେ ଦୃଶ୍ୟ! ଯେତେ ଦେଖିଲେ ବି ପୁରୁନାହିଁ ମନ। ଶୁଭ ଲଗ୍ନେ ଜନମିଲେ। ଶୁଭ ଅନୁକୂଳ ବେଳେ। ଶୁଭ ଲଗ୍ନେ। ବଣ ପାହାଡ଼ ଘେରା ଗଜପତି ଜିଲ୍ଲାର ଗୋସାଣୀ ବ୍ଲକ ଅନ୍ତର୍ଗତ ଅଗରଖଣ୍ଡି ଗ୍ରାମ ପଞ୍ଚାୟତରେ ଐତିହ୍ୟ ସମ୍ପନ୍ନ ବଡ଼ ଗାଁରେ ଏଭଳି ବିରଳ ଆଧ୍ୟାତ୍ମିକ ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରତିଦିନ ଗାଁ ଲୋକେ ମନ୍ଦିର ସମ୍ମୁଖରେ ମୃଦଙ୍ଗ ଓ ଗିନି ବଜାଇ ହରିନାମ ଜପ କରୁଛନ୍ତି। ସ୍ତ୍ରୀ ଲୋକମାନେ ପାରମ୍ପରିକ ଝୋଟି ପକାଉଛନ୍ତି। ସବୁକିଛି ଏଠି ଭଗବାନଙ୍କୁ ଉତ୍ସର୍ଗୀକୃତ। ଆମର ଯେଉଁ ମା ମାନେ ଅଛନ୍ତି, ସେମାନେ ଝୋଟି ପକେଇକିରି ଲୋକକଳାକୁ ଜାରି ରଖିଛନ୍ତି, ଆଗକୁ ମଧ୍ୟ ଜାରି ରଖିବେ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିର ପୂର୍ବ ଦିଗକୁ ମାତ୍ର 13 କିଲୋମିଟର ଦୂରରେ ପଡ଼ିବ ଆନ୍ଧ୍ରପ୍ରଦେଶର ସୀମାବର୍ତ୍ତୀ ଏଇ ବଡ଼ଗାଁ। ଏହି ଗ୍ରାମରେ ଘର ସଂଖ୍ୟା 350 ଥିଲାବେଳେ ଜନସଂଖ୍ୟା ପ୍ରାୟ 1100ରୁ ସାମାନ୍ୟ ଅଧିକ। ଶ୍ରୀରାମ ବଂଶୀଧାରୀ ଘେନ ମୋର ଗୁହାରି ହେ ଶ୍ରୀରାମ। କାଁ ଭାଁ କିଛି ପରିବାରକୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ଲୋକକଳାରେ ସମ୍ପୃକ୍ତ। ଗାଁର ଗୋଟିଏ ପାର୍ଶ୍ୱରେ ରହିଛି ଏକ ସୁନ୍ଦର ପୁଷ୍କରିଣୀ। ତାରି ତଟରେ ରହିଛି ଅନେକ ଦେବାଦେବୀଙ୍କ ମନ୍ଦିର। ସେଇ ମନ୍ଦିରରେ ବିଜେ କରିଛନ୍ତି ଶ୍ରୀ ଚନ୍ଦ୍ରଶେଖର, ଶ୍ରୀ ଗଣେଶ, ଶ୍ରୀ ହନୁମାନ ଓ ମା ସନ୍ତୋଷୀ। ଗାଁର ଅନ୍ୟ ପାର୍ଶ୍ୱରେ ଆରାଧ୍ୟା ଠାକୁରାଣୀ ନୀଳାଦ୍ରିଙ୍କ ମନ୍ଦିର ବି ରହିଛି। ଗାଁ ମଝିରେ ରହିଛି ରଘୁନାଥ ଭାଗବତ ଟୁଙ୍ଗି। ଏହି ଟୁଙ୍ଗି ହିଁ ସବୁ ଲୋକକଳାର ସାକ୍ଷୀ। ଏଠାରେ ଗାଁର ପ୍ରଶିକ୍ଷିତ କଳାକାରମାନେ ପାରମ୍ପରିକ ପୋଷାକ ପରିଧାନ କରି ରାମଲୀଳା କରୁଛନ୍ତି। ଗାଁର ପିଲାଠାରୁ ବୁଢ଼ା ଯାଏ ସମସ୍ତେ ଭାଗବତ ଟୁଙ୍ଗି ଚତୁଃପାର୍ଶ୍ୱରେ ବସି ଏହାକୁ ମନଭରି ଉପଭୋଗ କରୁଛନ୍ତି। ମଝିରେ ମଝିରେ ଗାଁର ସ୍ତ୍ରୀ ଲୋକମାନେ ହୁଳହୁଳି ଦେଇ ପରିବେଶକୁ ଆହୁରି ଭାବମୟ କରିଦେଉଛନ୍ତି। କେବଳ ରାମଲୀଳା ନୁହେଁ, କଳାକାରମାନେ ମଧ୍ୟ ହୃଦୟକୁ ଛୁଇଁଲା ଭଳି ଭୂତକିଳି, ଦାସକାଠିଆ, ରାମାୟଣ, ରାଧାଙ୍କ ମାନଭଞ୍ଜନ ଓ ସୁଭଦ୍ରା ପରିଣୟ ଭଳି ନିଚ୍ଛକ ଅଭିନୟ କରୁଛନ୍ତି। ଏଇ ଯେଉଁ ବଡ଼ଗାଁ ଗ୍ରାମରେ ସଂକୀର୍ତ୍ତନ ଠାରୁ ବା ପାରମ୍ପରିକ ନାଟକ ବଞ୍ଚି ରହିଛି, ରହିବା ପାଇଁ ମଧ୍ୟ ସମସ୍ତଙ୍କର ସାହାଯ୍ୟ ଅନୁକ୍ରମେ, ମୋ ଗୁରୁମାନଙ୍କ ଧର୍ମରୁ ସାହାଯ୍ୟ ଅନୁକ୍ରମେ ଏ ନାଟକକୁ ବଞ୍ଚାଇବା ପାଇଁ ମୁଁ ସଦାସର୍ବଦା ପ୍ରୟାସ ବଢ଼େଇ ରଖିଛି। ଏହି ଭାଗବତ ଟୁଙ୍ଗି ବି ନ୍ୟାୟ ବିଚାରର ପ୍ରକୃଷ୍ଟ ସ୍ଥଳ। ଏଠାରେ ଗାଁର ଉନ୍ନତିମୂଳକ କାର୍ଯ୍ୟ ଉପରେ ମିଳିତ ଆଲୋଚନା ସହ ଯେକୌଣସି ବିବାଦ ବା ସମସ୍ୟାର ସମାଧାନ କରାଯାଉଛି। ବିଚାର କରୁଛନ୍ତି ଗାଁର ମୁଖିଆ। ଏଥିରୁ ଗାଁର ଲୋକେ କେତେ ଶୃଙ୍ଖଳିତ ଓ ସଂସ୍କାରିତ ପ୍ରତୀୟମାନ ହେଉଛି। ଆମର ଏଇ ବଡ଼ଗାଁ ଗ୍ରାମରେ ଯେଉଁ ଲୋକକଳା ପ୍ରଦର୍ଶିତ ହେଉଛି, ତା ସଙ୍ଗେ ସଙ୍ଗେ ଭଗବାନଙ୍କର ଯେଉଁ ମନ୍ଦିର ଗୁଡ଼ାକ ରହିଛି, ତାଙ୍କର ଆଶୀର୍ବାଦରେ ଆଜି ଲୋକକଳା ଉନ୍ନତି ଧରଣକୁ ଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଏହି ଲୋକକଳାର ଗାଁରେ ଭିତ୍ତିଭୂମି ବିକାଶ ସହ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି।